ଜୟ ଶ୍ରୀରାମ। ଗତ ଅଧ୍ୟାୟରେ ବ୍ରହ୍ମା ମହର୍ଷି ବାଲ୍ମୀକିଙ୍କୁ ରାମାୟଣ ଲେଖିବା ପାଇଁ ଅନୁରୋଧ କରିଥିଲେ। ବ୍ରହ୍ମାଙ୍କ ଅନୁରୋଧ କ୍ରମେ ବାଲ୍ମୀକି ସଂସ୍କୃତରେ ରାମାୟଣ ରଚନା କରିଥିଲେ। ଏହା ସାତକାଣ୍ଡ ବିଶିଷ୍ଟ ଏବଂ ଏଥିରେ ପ୍ରାୟ 24,000 ଶ୍ଲୋକ ରହିଅଛି। ଏହି ସାତଟି କାଣ୍ଡ ହେଲା ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ରାମାୟଣର ଆରମ୍ଭ ହୁଏ ଅଯୋଧ୍ୟା ନଗରୀରୁ। ଅଯୋଧ୍ୟା ଏକ ବହୁତ ସୁନ୍ଦର ନଗର। ରାସ୍ତାଘାଟ ଲମ୍ବା ଏବଂ ପ୍ରଶସ୍ତ। ରାସ୍ତାର ଉଭୟ ପଟରେ ସୁନ୍ଦର ଫୁଲ ଗଛ ସବୁ ଲାଗିଥାଏ। ଘରଗୁଡ଼ିକ ସୁନ୍ଦର ଏବଂ ସୁଶୋଭିତ। ସ୍ଥାନେ ସ୍ଥାନେ ଦେବାଳୟ ଥାଏ, ନାଟ୍ୟଶାଳା ଥାଏ। ଲୋକମାନେ କିପରି ଗୋଟିଏ ଜାଗାରେ ନିଜ ଜିନିଷପତ୍ରକୁ କିଣାବିକା କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ଥାଏ। ଏ ଭିତରେ ସବୁଠାରୁ ସୁନ୍ଦର ଥିଲା ମହାରାଜା ଦଶରଥଙ୍କର ଉଆସ। ତାଙ୍କ ରାଜବାଟୀର ଚାରିପଟେ ସୁଉଚ୍ଚ ପାଚେରୀ ଥିଲା। ତାକୁ ସୈନ୍ୟମାନେ ଘେରି ରହୁଥିଲେ। ରାଜବାଟୀ ମଧ୍ୟରେ ବହୁତ ସୁନ୍ଦର ବଗିଚା ଥିଲା। ନାନା ପ୍ରକାର ଫୁଲ ଫୁଟିଥିଲା। ତା ମଧ୍ୟରେ ଦେବାଳୟ ଇତ୍ୟାଦି ମଧ୍ୟ ଥିଲା। ରାଜା ଦଶରଥ ସୂର୍ଯ୍ୟବଂଶୀ ଥିଲେ। ତାଙ୍କ ବଂଶରେ ଅନେକ ମହାନ ରାଜା ପୂର୍ବରୁ ଜନ୍ମଗ୍ରହଣ କରି କୀର୍ତ୍ତି ସ୍ଥାପନ କରି ଯାଇଥିଲେ। ସେହି ମହାନ ରାଜାମାନଙ୍କ ମଧ୍ୟରେ ମନୁ, ଇକ୍ଷ୍ୱାକୁ, ମାନ୍ଧାତା, ସାଗର, ଦିଲୀପ, ଭାଗୀରଥ, ରଘୁ ଇତ୍ୟାଦି। ଏହି ମହାନ ବଂଶର ବଂଶଜ ହିସାବରେ ରାଜା ଦଶରଥ ମଧ୍ୟ ବହୁତ ସୁନ୍ଦର ରାଜ୍ୟ ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ଦୁଃଖ ଦାରିଦ୍ର୍ୟ କିଛି ନଥିଲା। ତାଙ୍କ ରାଜ୍ୟରେ ବର୍ଷା ଦିନ ବର୍ଷା ହେଉଥିଲା। ବସନ୍ତ ଋତୁରେ ସୁନ୍ଦର ମଳୟ ପବନ ବହୁଥିଲା। ତାଙ୍କ ରାଜ୍ୟରେ କେବେ ମରୁଡ଼ି ହେଉନଥିଲା। ଲୋକମାନେ ବହୁତ ସୁଖରେ କାଳାତିପାତ କରୁଥିଲେ। ତାଙ୍କର କୌଣସି ଅଭାବ ଅସୁବିଧା ନଥିଲା। ଏଣୁ ସେମାନେ ମହାରାଜା ଦଶରଥଙ୍କୁ ବହୁତ ଭଲ ପାଉଥିଲେ। ମହାରାଜା ଦଶରଥଙ୍କ ସଭାରେ ଆଠ ଜଣ ଜ୍ଞାନୀ ଓ ଗୁଣୀ ମନ୍ତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ ସୁମନ୍ତ୍ର ଅନ୍ୟତମ। ଠିକ୍ ସେହିପରି ତାଙ୍କ ଦରବାରରେ ଅନେକ ଋଷିମୁନିଙ୍କ ପାଇଁ ମଧ୍ୟ ସ୍ଥାନ ଥିଲା। ମହର୍ଷି ବଶିଷ୍ଠ ହେଉଛନ୍ତି ତାଙ୍କର କୁଳଗୁରୁ। ସେ ମଧ୍ୟ ରାଜସଭା ମଣ୍ଡନ କରୁଥିଲେ। ତାଙ୍କ ସାଙ୍ଗରେ ଆଉ କେତେ ଜଣ ବିଶିଷ୍ଟ ଋଷି ଥିଲେ। ସେମାନଙ୍କ ମଧ୍ୟରେ ହେଉଛନ୍ତି କାଶ୍ୟପ, ବାମଦେବ ପ୍ରଭୃତି। ମହାରାଜା ଦଶରଥଙ୍କର ଦରବାରରେ ଥିବା ବିଦ୍ୱାନ ମନ୍ତ୍ରୀ ତଥା ମହାନ ଋଷିମାନଙ୍କ ପରାମର୍ଶ କ୍ରମେ ରାଜା ଦଶରଥ ନିଜର ଶାସନ କରୁଥିଲେ। ଏଣୁ ତାଙ୍କ ଶାସନରେ କେତେବେଳେ ତ୍ରୁଟି ନଥିଲା। ସେ ପ୍ରଜାବତ୍ସଳ ଥିଲେ ଏବଂ ନ୍ୟାୟପ୍ରିୟ ଥିଲେ। ତାଙ୍କ ଶାସନ କାଳରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳୁଥିଲା ଏବଂ ଯେଉଁମାନେ ଭଲ କାମ କରୁଥିଲେ, ସେମାନଙ୍କୁ ସେ ସମ୍ମାନିତ ମଧ୍ୟ କରୁଥିଲେ। ତାଙ୍କ ଦରବାରକୁ ପ୍ରଜାମାନଙ୍କର ଅବାଧ ପ୍ରବେଶ ଥିଲା। ସେମାନେ ନିର୍ଭୟରେ ତାଙ୍କର ଆପତ୍ତି ଅଭିଯୋଗ ରାଜାଙ୍କ ପାଖରେ କରୁଥିଲେ ଏବଂ ରାଜା ଦଶରଥ ମଧ୍ୟ ପ୍ରଜାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଥିଲେ। ଅଯୋଧ୍ୟା ଏକ ସୁନ୍ଦର, ଉନ୍ନତ ଏବଂ ଧନଧାନ୍ୟରେ ପୂର୍ଣ୍ଣ ରାଜ୍ୟ ଥିଲା। ଏଭଳି ଏକ ପ୍ରଜାବତ୍ସଳ ରାଜା ଯେ ନିଜର ଜ୍ଞାନୀ ମନ୍ତ୍ରୀ ଏବଂ ପୁରୋହିତମାନଙ୍କୁ ନେଇ ରାଜ୍ୟ ଶାସନ କରୁଥିଲେ, ତେଣୁ ତାଙ୍କ ରାଜ୍ୟରେ ଦୁଃଖ, ଦାରିଦ୍ର୍ୟ, ଅନ୍ୟାୟ ଏସବୁ କିଛି ନଥିଲା, ଯାହା ପ୍ରଜାମାନଙ୍କ ପାଇଁ ଅତି ଉତ୍ତମ ଥିଲା ଏବଂ ପ୍ରଜାମାନେ ବହୁତ ଖୁସିରେ ରହୁଥିଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।